13 ତାରିଖ ଦିନ ସନ୍ଧ୍ୟାରେ ମୋ ଘରେ କାହ୍ନୁ ଜେନା ବିଜୟ ଜେନା କାଳିଆ ଜେନା ଆଉ ସୀତା ଜେନା ଘରେ ପଶିକି ଆମକୁ ସୋଦାସୋଦି କରିକି ପିଟାପିଟି କଲେ। ତାପରେ ମୋତେ ଖରାପ ଭାଷାରେ ସୋଦାସୋଦି କରିକି ଘୋଷଡ଼ା ଘୋଷିଡ଼ି କରିବା ସହ ମୋ ମାଆକୁ ମୁଣ୍ଡକୁ ପିଟିଦେଲେ, ତାର ସେନ୍ସ ବି ପଳେଇଲା। ଘଷିପୁରା ନେଇକି ଗଲା ପରେ ସେଠି ସେମାନେ ରେଫର କରିଦେଲେ କଟକ। କଟକରେ 3 ଦିନ ରହିଲା ପରେ ବାପାଙ୍କର ବି ଦେହ ଭଲ ନାହିଁ। ବାପା, ଭାଇ, ମୁଁ ମାଆ 4 ଜଣଙ୍କୁ ପିଟାପିଟି କରିବା ପରେ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇକି ପୋଲିସରେ କେସ୍ କଲା ପରେ ବି ପୋଲିସ ଯାଇ ସେମାନଙ୍କୁ ଧରୁନି, ଖାଲି ମିଛରେ ଯାଇକି କହୁଛି ଗାଡ଼ି ଗଲା ବେଳକୁ ଏମାନେ ତାଙ୍କର ବୁଲୁଛନ୍ତି ଗାଁରେ, ସୋଦାସୋଦି କରୁଛନ୍ତି। ପୋଲିସ ତାଙ୍କୁ କମ୍ ଖୋଜୁଛି, ସେମାନେ ଆମକୁ ଅଧିକା କହୁଛନ୍ତି ପିଟିବା ପାଇଁ। ଆମେ ମଣିଷ ନିଜେ ସ୍ଥାୟୀ ନାହିଁ, କେଉଁଠି ବି ରହିବା ପାଇଁ ନାହିଁ। 15 ଦିନ ହୋଇଗଲା ମୁଁ ବାହାରେ ବୁଲୁଛି, ଏ ଯାଏଁ ତାକୁ ପୋଲିସ ଧରୁନି। ମୁଁ କ'ଣ ମଣିଷ ନା ଛେଳି କୁକୁର, ଏମିତି ବାହାରେ କେତେ ଦିନ ବୁଲିବି? ତ ଆଜି ନ୍ୟାୟ ନ ପାଇଲା ଯାଏଁ ମୁଁ ଏଠୁ ଉଠିବିନି, ସେମାନେ ଗିରଫ ନ ହେବା ଯାଏଁ ମୁଁ ସେଥିପାଇଁ ଅନଶନରେ ବସିଛି।